ଆଉ ଗୋଟେ ନୂଆ ବ୍ଲଗ କୁ ଆପଣଙ୍କୁ ସ୍ୱାଗତ। ଆପଣଙ୍କୁ ସ୍ୱାଗତ। ତମ ବିଦ୍ୟାଳୟ ଚାଲ ଷ୍ଟାର୍ଟ କରିବା। ହେଉଛି ଦୀପା କ'ଣ କହୁଛୁ? କୋଳଥ ମାନା ଆ ପାଖକୁ ଯେତେବେଳେ ଆଉଛି ମୁଁ ନୁଚେଇ ଦଉଛି। ମତେ ଯେ ଲାଇକ୍ କରି ଟାଇମ୍ କେତେ 1:30 ଟାଇମ୍ ମୁହଁ ଦେଖିଦବ। ଇନଷ୍ଟାରେ ଯେ ଇନଷ୍ଟାରେ ଯେ ଲାଇକ୍ କରିବ ମୋ ରିଏଲ୍ ମୁହଁ ଦେଖିବ। ପାକେଇ ମୁହଁ ଦେଖିବ ପାନ ଖଣ୍ଡେ। ଦୀପା କହୁନୁ କ'ଣ? ଇନଷ୍ଟାରେ ଲାଇକ୍ ଆଣ୍ଡ କମେଣ୍ଟ ଦେଇଥିଲେ। ମୁଁ ଆଜି ଗୋଟେ ନ୍ୟୁ ପୋଷ୍ଟ ଛାଡ଼ିଛି, ପ୍ଲିଜ୍ ଲାଇକ୍ କରିବେ। ମା କ'ଣ ଖାଉଛ କହିଲ ଟିକେ? କଦଳୀ କ'ଣ ଏଇନା ଖାଆନ୍ତି ଦିପରେ? କ'ଣ ଖାଉଛ ଟିକେ କହୁନା? ଖାଉଛି ଭାତ, ଡାଲି, ଭାତ, ସନ୍ତୁଳା। ଆଉ ତମ ନାତିର ଆଉ ତମ ନାତୁଣୀ ବୋଉ ପଳେଇଛନ୍ତି, କେମିତି ଲାଗୁଛି? ଘର ଖାଁ ଗଡ଼ଉଛି। ଖାଁ ଗଡ଼ଉଛି ମାନେ ଅଧିକା କାହା କଥା ମନେ ପଡୁଛି? ନାତୁଣୀ ବୋହୁ ନା ନାତି କଥା ନା ନାତୁଣୀ ବୋହୁ କଥା? ନାତୁଣୀ ବୋଉ କଥା ମନେ ପଡୁନି, ନାତି କଥା ଟିକେ ମନେ ପଡୁଛି। ହଉ ଆଉ ସବୁ ଖାଇ ଖୁଇ ସାରିଲେଣି? କିଏ କୁଆଡ଼େ ଯାଇଛନ୍ତି? ଏ ପିଲାଟି ଯାଉଛି ଖାଇବାକୁ। କ'ଣ ହେଇଛି ଖାଇବାକୁ ରେ? ଆମର ଅଛି ଭାତ, ଡାଲି ଆଉ ପନିର କୁତକୁତା। ଭାତ, ଡାଲି, ପନିର କୁତକୁତା। ଦୀପା ତୁ କ'ଣ ଖାଇବୁ? ପୁରୀ ଖାଇବି। ପୁରୀ? ଆଉ ଯା ହଁ ଖାଇକି ପୁଣି ଥରେ ଫେରିବୁ? କହୁନୁ ଫେରିଲେ ତୁମର? ମୁଁ ଫେରିଲେ ତୁମର। ଯା ଖାଇ ପିଇ ଦେଇକି ଶୋଇକି ଉଠିକି ଆସିବ। ତୁ କହୁନୁ କ'ଣ ଖାଇଛୁ? ଇଏ ଶୋଇ ପଡ଼ିଛି ଆଜି, ଖାଇ ପିଇକି ଶୋଇଛି। କହୁନୁ କ'ଣ ଖାଇଲୁ? ଭାତ, ଡାଲି, ଆଳୁ ଚକଟା। କୋବି ହେଇଥିଲା ଆଜି, ପିଲାଟା ଖାଇବନି କୋବି ବୋଲିଆ ଆଳୁ ପୋଡ଼ିକି ଚକଟିକି ଖାଇଛି। ଭାତ, ଡାଲି, ଆଳୁ ଚକଟା, ମିଚର ପିଆଜ ପକେଇକି ଖାଇଛି। କହିଦେଲୁ ଟିକେ ଲାଇକ୍ କରିବ। କହୁନୁ ଲାଜ ମାଡ଼ୁଛି? ଆଉ କ'ଣଟା ମସଲା ଦିଆହେଇଛି? କୋବି ତରକାରୀ ତ ମସଲା ଦିଆ ହଉନି, କେମିତି ହବା? ମା ଟିକେ ଆମର ଖାଇପାରେନି ପାଟି ଯୋଗୁରୁ, ରାଗ ହେଲେ ଖାଇପାରନ୍ତିନି ତ। ଦାନ୍ତରା ପାନ ଖାଇକି ଆଉ ଦାନ୍ତ କିଛି ନାହିଁ ନା ମା? ଚୂନ ଖାଇଯାଇଛି ଦାନ୍ତକୁ। ଚୂନ ଖାଇଗଲା ଦାନ୍ତକୁ। ଆଉ ଏଇନା ଆଉ କିଛି କାମ ନାହିଁ। ସେ ସବୁ କିଏ କୁଆଡ଼େ ଖାଇ ପିଇକି ସବୁ ଶୋଇଲେଣି। ଆଉ କେତେବେଳେ ଦେଖା ହବ, କଥା ହବ ସନ୍ଧ୍ୟାବେଳକୁ। ଆଉ କୋଳଥ ଡାଲି ଭଲ ହେଇଛି? ଖଟା ଲାଗୁଛି? ଆମ୍ବୁଲ ପଡ଼ିଛି? ମାର ଟିକେ ଆମ୍ବୁଲ ଖଟା ଫଟା ହେଲେ ଟିକେ ଭଲ, ଖଟା ପ୍ରିୟ ଲୋକଟା। ଆଉ ଆମ୍ବୁଲଟା ପଡ଼ିଛି ବୋଲି କୋଳଥ ଡାଲିଟା ଆଜି ଭଲ ହେଇଛି। ଏଇ ତ ଜୀବନ, ଦକ୍ଷିଣୀ ପବନ, ଖାଇ ପିଇକି ବଞ୍ଚ। ପେଟ ପାଇଁ ସବୁ ନାଟ। ସଞ୍ଜ ବୁଡ଼ି ଯାଇଛି, ଲିଜା ରୁଟି କରୁଛି। ଗ୍ୟାସ୍ ସରିଯାଇଛି, ଚୁଲିରେ କରୁଛି। ପିଲାଟା ପୁରା କାନ୍ଦି ପକେଇଲାଣି ଧୂଆଁରେ। ଶୀତ ହେଉଛି ବୋଲି ଚୁଲି ଲଗେଇ ଦେଇଛି ଗ୍ୟାସ୍ ଥାଇକି। ଚା କରିକି ଖାଇକି ରୁଟି କରୁଛି। ଆଉ ଏଠି ଜଣେ ଆମର ରୁଟି କରୁଛନ୍ତି। ରୁଟି ହେଇସାରିଲେ ତରକାରୀ ହବ, ଆଳୁ ସୋଲା ବଟ ଆଉ ସନ୍ତୁଳା ହବ। ଲିଜା ତମର କ'ଣ ହବ? ଆମର ହୋଟେଲ ତରକାରୀ ଆସିବ। ହୋଟେଲ ତରକାରୀ?
ରୁଟି ଧୁଆ ହଉଛି ବେ ଲିଜା ତୋର କୋଉ କ୍ଲାସ୍ ହେଲା? ନବମ। ଲିଜା ରୁଟି କରି ଖାଇକି ଶୋଇ ପଡ଼ିବ ପୁଣି ସକାଳୁ ଉଠି ସ୍କୁଲ ପଳେଇବ। ତମ ଫଙ୍କସନ୍ କୋଉ ଦିନ? ଆମେ ଯିବୁ ଆଉ 1,500 ଚେୟାର ପଡ଼ିବ ଆମେ ଯିବା। ରୁଟିଟା ହେଇଯାଉ ତରକାରୀ ହେଲା ବେଳେ ଦେଖିବା ଆଉ। ଆରମ୍ଭ ହେଲା। ରୁଟି ସରିଗଲା ତରକାରୀ ହବ ସୋଲା ଆଳୁ ବଟ। ସୋଲା ବଟ ତେଲ ପଡ଼ିକି ପୁରା ଜାରା ଖାରାରେ ତାତିକି ନାଲି ପଡ଼ି ଧୂଆଁ ବାହାରିଲାଣି। ଏଥର ଅଦା ପିଆଜ। ରସୁଣ ପିଆଜ ବଳି ପଡ଼ିବେ ଡାଳ ଡାଳୁନ ଘଣ୍ଟା ହେଲା। ଗ୍ୟାସ୍ ସରି ସରି ଆସିଲାଣି। ଆମର ଟିକେ ଭଲ କ୍ୱାଲିଟି ଭିଡ଼ିଓ ଆସୁନି ଆମ ଫୋନ୍ଟା ଟିକେ ତଥାପି ଓପୋ ଯେ କଷା ହଉଛି। ହବ ଆଉ ଦେଖିକି କମେଣ୍ଟ ଲାଇକ୍ ସେୟାର ସବସ୍କ୍ରାଇବ କରି ଚାଲ। ତେଲ ପଇଲା। ଏବେ କଷା ଚାଲିଛି ତାପରେ ପାଣି ଦିଆହବ। ପରିବା ଆଳୁ ବୁଟ ସବୁ ପୋଟଳ ଆଳୁ ପୋଟଳ ଆଳୁ ଆଉ ରୁଟି କି ବୁଟ ସୋଲା ବଟ ଆଳୁ ତରକାରୀ। ନାଇଁ ବାସ୍ନାରେ ପୁରା ଉଡ଼ିଲେଣି। ବୁଧବାର ଦିନ ଟିକେ ଚିକେନ ଆଣିକି କଷା କରି ରୁଟି ଚିକେନ କଷା ଭଲ ହବ ଖାଇଲେ ଟିକେ। ଏଟା କଣ ଲଙ୍କା ଗୁଣ୍ଡା କଲର ଲଙ୍କାଗୁଣ୍ଡା। ରାଗ କଲର ହଉଛି ରାଗ କଲର ହବ। ଖଡ଼ଗପୁର ମସଲା ଗୋଟେ କଣ ଅଛି ଖଡ଼ଗପୁର ଏଟା କଲରଟା ମାନେ ଏକା ତ ଜାଣି ହଉନି କୋଉଟା ଲଙ୍କା ପଡିଥିବ କୋଉଟା କଲର ପଡିଥିବ। ସେଇଟା ଆଗଟା କଲରଟା। ସରିଲା। କଣ ଆଳୁ ବୁଟ ସୋଲା ବଟ ତରକାରୀ। ପ୍ରେସର କୁକରଟା କାଢୁନି ଧୂଆଁ ଉଠୁଛି। ଗରମ ଗରମ ତରକାରୀ ରୁଟି ଶୀତ ଦିନ ପୁରା ଜାରା ଖାରରେ ଉଡ଼ିବ ଖାଇ ଦେଇକି କମଳ ଉଡ଼ିକି ଶୋଇପଡ଼ିବ। କିଏ ତରକାରୀ କରୁଛନ୍ତି? ରାନୁ ମ୍ୟାଡାମ ତରକାରୀ କରୁଛନ୍ତି ଟିକେ ମୁହଁ ଦେଖାନ୍ତୁ। ସରୁ ହାତରେ ସରୁ କଣ ଏଇଟା ଲୁହା ଖଡ଼ିକା ସରୁ ହାତରେ ସରୁ ଲୁହା ଖଡ଼ିକା ଚଲେଇ ପକା ଚଲେଇ ତରକାରୀ ପୁରା ବାସ୍ନାରେ ଉଡ଼ିଗଲି। ରୋଷେଇ ସରିଯାଇଛି ଖାଇବା ରୁଟି ଆଉ ତରକାରୀ ସୋଲା ବଟା ଆଳୁ
ଶୀତ ଆଜି ପ୍ରବଳ ହେଉଛି। ଖାଇ ଦେଇକି ଶୋଇବା। ଆଉ ଭିଡ଼ିଓଟି ଭଲ ଲାଗିଲେ ନିହାତି ଲାଇକ୍ କମେଣ୍ଟ ସେୟାର ସବସ୍କ୍ରାଇବ୍ କରିବେ। ରହୁଛୁ। ଜୟ ଜଗନ୍ନାଥ। ଆମ ଖୁସି ବିଲେଇ କହୁଛି ଖାଇବ ବୋଲି। ମ୍ୟାଉ ସେ ବି କହୁଛି।